କାନରେ ଭାଗ ଏକ କାନ ଓ ବାଳ ପ୍ରସ୍ତାବ ଏହି ଭିଡିଓରେ ଆମେ ଶିଖିବା କି କେଉଁ କେଉଁ ପଶୁପକ୍ଷୀର ବାହାରେ କାନ ଥାଏ ଓ କେଉଁ କେଉଁ ପଶୁପକ୍ଷୀର ଶରୀରରେ ବାଳ ଥାଏ। ଜିଆ ଆଜି ନିଜ ଅଜା ଓ ବୋବୋ ସହ ଚିଡ଼ିଆଖାନା ବୁଲିବାକୁ ଆସିଛି। ଜିଆ ଓ ବୋବୋ ଦୁଇ ଜଣ ପ୍ରଥମ ଥର ଚିଡ଼ିଆଖାନା ଦେଖିବାକୁ ଆସିଛନ୍ତି। ଆଜି ଆମେ ବହୁତ ଗୁଡ଼ିଏ ପଶୁପକ୍ଷୀ ଦେଖିବା ବୋବୋ। ତମେ କେବେ ଚିଡ଼ିଆଖାନା ଯାଇଛ? କେଉଁଠି? ସେଠି କେଉଁ ପଶୁପକ୍ଷୀ ଦେଖିଥିଲ? ଜିଆ ସବୁଠୁ ପ୍ରଥମେ ହାତୀ ପାଖକୁ ଗଲା। ହଁ ଅଜା, ଏଇ ହାତୀ କେତେ ବଡ଼ ଅଟେ। ହଁ ଜିଆ, ଆଉ ତାର କାନ ତ ଦେଖ, ସତେ ଯେମିତି ଗୋଟାଏ ପଙ୍ଖା ପରି ଅଟେ। ହାତୀର କାନ ଦେଖି ଜିଆକୁ ଆଶ୍ଚର୍ଯ୍ୟ ହେଲା, କାରଣ ଜିଆ ପୂର୍ବରୁ କେବେ ଏତେ ବଡ଼ ପଙ୍ଖା ପରି କାନ ଦେଖିନଥିଲା। ଅଜା ଜିଆକୁ ଆଗକୁ ନେଇଗଲେ। ସେମାନେ ମୟୂର ପାଖରେ ପହଞ୍ଚିଲେ। ହଁ ଅଜା, ଏହା କେତେ ସୁନ୍ଦର ଅଟେ। ହଁ ଜିଆ, ଏହା ଆମ ଦେଶର ରାଷ୍ଟ୍ରୀୟ ପକ୍ଷୀ ମଧ୍ୟ ଅଟେ। କିନ୍ତୁ ଅଜା, ମୟୂରର ତ କାନ ନାହିଁ। ହଁ ଜିଆ, ସମସ୍ତ ପଶୁପକ୍ଷୀଙ୍କ କାନ ବାହାରକୁ ଦେଖାଯାଏ ନାହିଁ, କିଛି ପଶୁପକ୍ଷୀଙ୍କ କାନ ଭିତରେ ଥାଏ। ଏହା ଶୁଣି ଜିଆ ଏହା ଜାଣିବାକୁ ଉତ୍ସାହିତ ହେଲା କି କେଉଁ କେଉଁ ପଶୁପକ୍ଷୀଙ୍କର କାନ ବାହାରେ ଥାଏ ଓ କାହାର ନାହିଁ। ଜିଆ ନିଜ କପିରେ ଏକ ତାଲିକା ତିଆରି କଲା, କିଛି ଏହିଭଳି। ହାତୀର କାନ ବାହାରେ ଥାଏ, ଏଥିପାଇଁ ସେ ହାତୀକୁ ଏଇ ପାଖରେ ରଖିଲା। ମୟୂରର କାନ ବାହାରେ ନଥାଏ, ଏଥିପାଇଁ ସେ ମୟୂରକୁ ଅନ୍ୟ ପାଖରେ ରଖିଲା। ଚାଲ ବୋବୋ, ବାକି ପଶୁପକ୍ଷୀଙ୍କୁ ଦେଖିବା। ମୟୂର ପରେ ଜିଆ ସାପକୁ ଦେଖିବାକୁ ଗଲା। ଏହାର ତ ବାହାରେ କାନ ନାହିଁ, କିନ୍ତୁ ଜିଭ ନିଶ୍ଚୟ ଦେଖାଯାଉଛି। ସାପ ପରେ ଜିଆ ଭାଲୁ ପିଞ୍ଜରା ପାଖକୁ ଗଲା। ବୋବୋ ଦେଖ, ଏହାର ଶରୀରରେ କେତେ ଲମ୍ବା ବାଳ ଅଛି, ଏହାର କାନ ତ ଦେଖାଯାଉଛି। ଭାଲୁ ପରେ ଜିଆ ବଣ ମଣିଷ ପାଖକୁ ଗଲା। ଏହା ତ ଆମ ପରି ଦୁଇଟି ଗୋଡ଼ରେ ଚାଲୁଛି ଓ ଏହାର କାନ ମଧ୍ୟ ବାହାରେ ଅଛି। ଏହା ପରେ ଜିଆ କୁମ୍ଭୀର ପାଖକୁ ଗଲା। ହଁ ଦେଖ ବୋବୋ, ଏହାର ମୁହଁ କେତେ ବଡ଼ ଅଟେ, କିନ୍ତୁ ଏହାର ତ ବାହାରେ କାନ ନାହିଁ। ଶେଷରେ ଜିଆ ବାଘ ପିଞ୍ଜରା ପାଖକୁ ଗଲା। ବାଘର କାନ ମଧ୍ୟ ବାହାରେ ଅଛି। ଅଜା, ବାଘର ଚମଡ଼ା କେତେ ସୁନ୍ଦର ଅଟେ। ହଁ ଜିଆ, ଏହା ଆମ ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ଏହାର ଚମଡ଼ା ଏହାର ବାଳ କାରଣରୁ ସୁନ୍ଦର ଦେଖାଯାଏ। ଜିଆ ମନରେ ଏକ ଭାବନା ଆସିଲା, ଯଦି ବାଘ ଶରୀରରୁ ତାର ବାଳ ହଟାଯାଏ ତେଣୁ ସେ କିପରି ଦେଖାଯିବ? ପଶୁପକ୍ଷୀଙ୍କ ଶରୀରରୁ ଯଦି ବାଳ ହଟାଯିବ ତେଣୁ ସେମାନେ କିପରି ଦେଖାଯିବେ, ତମେ କେବେ ଭାବିଛ କି?
ଅଜା, ସମସ୍ତ ପଶୁପକ୍ଷୀଙ୍କ ଶରୀରରୁ ଯଦି ବାଳ ହଟାଯିବ, ତେଣୁ ସେମାନେ କେତେ ଅଲଗା ଦେଖାଯିବେ ନା? ହଁ, କିଛି ପଶୁପକ୍ଷୀ ତ ବହୁତ ଅଲଗା ଦେଖାଯିବେ, କିନ୍ତୁ କିଛି ପଶୁପକ୍ଷୀ ତ ପୂର୍ବପରି ଦେଖାଯିବେ। ଏପରି କାହିଁକି ଅଜା? କାରଣ ସେମାନଙ୍କ ଶରୀରରେ ବାଳ ହିଁ ନଥାଏ। ଆଚ୍ଛା, ଏବେ ବୁଝିଲି। ଜିଆ ଏବେ ଏହା ଭାବିବାକୁ ଲାଗିଲା କି ସେ ଯେଉଁ ଯେଉଁ ପଶୁପକ୍ଷୀଙ୍କୁ ଆଜି ଦେଖିଛି, ସେମାନଙ୍କ ଶରୀରରେ ବାଳ ଥିଲା ନା ନାହିଁ। ଜିଆ ନିଜ କପିରେ ଆଉ ଏକ ତାଲିକା ତିଆରି କଲା, କିଛି ଏହିଭଳି। ଜିଆ ଏଥିରେ ସବୁଠୁ ପ୍ରଥମେ ବାଘ ବିଷୟରେ ଲେଖିଲା। ଏବେ ଜିଆ କୁମ୍ଭୀର ବିଷୟରେ ଭାବିଲା। କୁମ୍ଭୀର ଶରୀରରେ ତ ବିଲକୁଲ ବାଳ ନଥିଲା। ବଣ ମଣିଷ ଶରୀରରେ ବାଳ ଥିଲା କି? ହଁ, ତାର ମଧ୍ୟ ବାଳ ଥିଲା। ଭାଲୁର? ହଁ ହଁ, ଭାଲୁର ତ ସବୁଠୁ ଅଧିକ ବାଳ ଥିଲା। ଓ ସାପର? ସାପ ଶରୀରରେ ତ ବିଲକୁଲ ମଧ୍ୟ ବାଳ ନଥିଲା। ଏବେ ମୟୂରର ପାଳି, ପକ୍ଷୀମାନଙ୍କର କ'ଣ ବାଳ ଥାଏ? ମୟୂରର ଶରୀରରେ ବାଳ ତ ନଥିଲା, କିନ୍ତୁ ପର ନିଶ୍ଚୟ ଥିଲା। ଶେଷରେ ଜିଆ ହାତୀ ବିଷୟରେ ଭାବିଲା। ହାତୀର ଶରୀରରେ ବାଳ ଥିଲା ନା ନାହିଁ, ଏହା ତାର ମନେ ପଡ଼ୁନଥିଲା। ଅଜା, କ'ଣ ସେ ହାତୀ ଶରୀରରେ ବାଳ ଥିଲା? ହଁ ଜିଆ, ହାତୀ ଶରୀରରେ ବାଳ ତ ଥାଏ। ସେମାନଙ୍କ ବାଳ ଛୋଟ ଛୋଟ ଥାଏ, ଏଥିପାଇଁ ବୋଧହୁଏ ତୁମକୁ ଦୂରରୁ ଦେଖାଗଲା ନାହିଁ। ଜିଆ ଏହାକୁ ନିଜ ତାଲିକାରେ ଲେଖିଦେଲା। ସେତେବେଳେ ଜିଆକୁ ବୋବୋର ଶବ୍ଦ ଶୁଭାଗଲା। କ'ଣ ହେଲା ବୋବୋ? ତମକୁ ଭୋକ ଲାଗିଲାଣି? ଅଜା, ଚାଲ କେଉଁଠିକି ଖାଇବାକୁ ଯିବା। ଏଇଠି ଚିଡ଼ିଆଖାନା ଭିତରେ ଏକ ରେଷ୍ଟୁରାଣ୍ଟ ଅଛି, ସେଠାକୁ ଯିବା। ତିନି ଜଣ ରେଷ୍ଟୁରାଣ୍ଟ ଆଡ଼କୁ ଗଲେ। ଜିଆ ନିଜ ଦୁଇ ତାଲିକାକୁ ମିଶାଇ ଦେଖିଲା। ଜିଆ ସହ ତୁମେ ମଧ୍ୟ ଦେଖ। କ'ଣ ତୁମକୁ ଏହି ତାଲିକାରେ କିଛି ବିରଳ ଜିନିଷ ଦେଖାଯାଉଛି? ଅଜା, ଆପଣ ଏକ ଜିନିଷ ଦେଖିଲେ, ଯେଉଁ ପଶୁପକ୍ଷୀର କାନ ବାହାରି ନଥିଲା, ସେମାନଙ୍କ ଶରୀରରେ ବାଳ ମଧ୍ୟ ନଥିଲା। ଓ ଯେଉଁ ପଶୁପକ୍ଷୀର ବାହାରେ କାନ ଥିଲା, ସେମାନଙ୍କ ଶରୀରରେ ବାଳ ମଧ୍ୟ ଥିଲା। ଏହା ତୁମେ ଏକ ଭଲ ଜିନିଷ ଧରିଛ ଜିଆ। ତାହା ଦେଖନ୍ତୁ ଅଜା, ରେଷ୍ଟୁରାଣ୍ଟ ଆସିଗଲା। ଜିଆ, ବୋବୋ ଓ ଅଜା କିଛି ଖାଇବା ପାଇଁ ରେଷ୍ଟୁରାଣ୍ଟ ଭିତରକୁ ଗଲେ। ସେଠି କ'ଣ ହେଲା, ଏହା ଆମେ ଦେଖିବା ପରବର୍ତ୍ତୀ ଭିଡିଓରେ। ସାରାଂଶ, ଏହି ଭିଡିଓରେ ଆମେ ଦେଖିଲେ କି କେଉଁ କେଉଁ ପଶୁପକ୍ଷୀର ବାହାରେ କାନ ଥାଏ ଓ କେଉଁ କେଉଁ ପଶୁପକ୍ଷୀର ଶରୀରରେ ବାଳ ଥାଏ। ପରବର୍ତ୍ତୀ ଭିଡିଓରେ ଆମେ ଶିଖିବା କି କେଉଁ ପଶୁପକ୍ଷୀ ଅଣ୍ଡା ଦିଅନ୍ତି ଓ କେଉଁ ପଶୁପକ୍ଷୀ ପିଲା ଦିଅନ୍ତି।